শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ ভাগবত দশম স্কন্ধ দ্বারকা লীলা সপ্তপঞ্ଚାଶତ ଅଧ୍ୟାୟ ରୁକ୍ମିଣୀ ହରଣ ଚରିତ ସପ୍ତପଞ୍ଚାଶରେ ବର୍ଣ୍ଣିତ। ଶ୍ରୀ ଶୁକ ଉବାଚ ବିଦର୍ଭ ନନ୍ଦିନୀର ବାଣୀ ଗୋବିନ୍ଦ ବିପ୍ରମୁଖୁ ଶୁଣି ବ୍ରାହ୍ମଣ ହସ୍ତ କରେ ଧରି ହସି ବୋଲନ୍ତି ନର ହରି ମୋହର ଦେହେ ଚିତ ଦେଇ ରୁକ୍ମିଣୀ ନିଦ୍ରା ନ ଲଭଇ ମୋହର ମନ ସେହି ମତ ରାତ୍ରେ ନୁହଇ ନିଦ୍ରାଗତ ଜାଣଇ ତାର ଜ୍ୟେଷ୍ଠ ଭାଇ ମୋର ବିଭାରେ ରିପୁ ହୋଇ ଅନେକ ନିନ୍ଦା ମୋତେ କଲା ଶିଶୁପାଳକୁ ସେ ବରିଲା ମୁହିଁ ଆଣିବି ତାକୁ ହରି ସଂଗ୍ରାମେ ରିପୁ ବଳ ମାରି ସକନ୍ୟା ଅନିନ୍ଦିତା ଦେହି ଅନଳ ଶିକ୍ଷା ପ୍ରାୟ ହୋଇ ମୋହର ପାଦେ ଧ୍ୟାନ କରି ହୃଦୟରେ ଅଛି ମୋତେ ବରି ଏତେ ବିଚାରି ଦାମୋଦର ଜାଣିଲେ ବିଭା ଲଗ୍ନ ବେଳ ଦାରୁକେ ରାଇ ଦାମୋଦର ପୋଇଲେ ରଥ ସଜ କର ଶୁଣି ଦାରୁକ ଯାଇ ବେଗେ ରଥ ସାଜିଲା ଅତି ବ୍ୟଗ୍ରେ ସବ୍ୟ ସୁଗ୍ରୀବ ମେଘ ପୁଷ୍ପ ଯୋଚିଲା ବଳାହକ ଅଶ୍ଵ ଗୋବିନ୍ଦ ନିକଟେ ମିଳିଲା କରବଞ୍ଜଳି ଶିରେ ଦେଲା ଆନନ୍ଦେ ବିପ୍ରକର ଧରି ରଥେ ବସିଲେ ନର ହରି ଦାରୁକ ରଥ ବାହେ ବଳେ ଶୂନ୍ୟ ଗମିଲେ ରାତ୍ର କାଳେ କୁଣ୍ଡି ନଗରେ ଏକ ରାତ୍ରେ ମିଳିଲେ ଅଳପ ପ୍ରଭାତେ ଭୀଷ୍ମକ ପୁତ୍ର ବଶ ହୋଇ ଶିଶୁପାଳକୁ ବିଭା ପାଇଁ ମଙ୍ଗଳ କାର୍ଯ୍ୟ ଦେଇଛି ତ ପୁର ମଣ୍ଡିଲା ନରନାଥ ଚନ୍ଦନ ଛେରା ରାଜପଥି ମାର୍ଜନା କରି ନାନା ମତେ ଚିତ୍ର ପତାକା ଧ୍ୱଜ ଦେଇ ପଲ୍ଲବ ତୋରଣ ଲମ୍ବାଇ ହେମନ୍ତ ଅଳଙ୍କୃତ କରି ରାଜ୍ୟରେ ଯେତେ ନର ନାରୀ ଗନ୍ଧ ଚନ୍ଦନ ପୁଷ୍ପ ସାର ବିବିଧ ନାନା ଉପହାର ନାରୀ ପୁରୁଷେ ସଜ ହୋଇ ଗୃହେ ଅଗୁରୁ ଧୂପ ଦେଇ ମଙ୍ଗଳ ଶ୍ରାଦ୍ଧେ ବିପ୍ରଜନ ରାଜା କରାଇଲେ ଭୋଜନ ପିତୃଦେବତା ପୂଜା ସାରି ବ୍ରାହ୍ମଣେ ଶାନ୍ତି ବାକ୍ୟ କରି ମଙ୍ଗଳ ଘୋଷ ନାନା ବାଦ୍ୟ ବିପ୍ରେ ପଢ଼ନ୍ତି ଶୁଭ ବେଦ ଯୁବତୀ ଗଣେ ଗୀତ ରସ ଦ୍ୱିଜେ କରନ୍ତି ଅଧିବାସ ମଙ୍ଗଳ ଗୀତେ ବଧୂଜନ କନ୍ୟାକୁ କରାନ୍ତି ସ୍ନାହାନ କୁସୁମ ବସ୍ତ୍ର ଅଳଙ୍କାରେ ମଙ୍ଗଳ ସୂତ୍ର ବାନ୍ଧି କରେ ଉତ୍ତମ ଅଳଙ୍କାର ଦେଇ ମଙ୍ଗଳ ନାଦେ ଗୀତ ଗାଇ ବ୍ରାହ୍ମଣେ ବେଦ ମନ୍ତ୍ରେ ଦୀକ୍ଷା କନ୍ୟାକୁ କରାଇଲେ ରକ୍ଷା ଗୋଚରେ ଗ୍ରହ ଶାନ୍ତି ଅର୍ଥେ ଅଥର୍ବ ବେଦୀ ପୁରୋହିତେ ହୋମ କରାଇ ଗ୍ରହ ଶାନ୍ତି ଆନନ୍ଦ ମନେ ମହିପତି ସୁବର୍ଣ୍ଣ ବସ୍ତ୍ର ରୂପା ତିଳ ଗୁଡ଼େ ମିଶାଇଣ ପ୍ରବାଳ ସୁବର୍ଣ୍ଣ ଶୃଙ୍ଗ ଧେନୁ ଦେଇ ବିପ୍ରଙ୍କୁ ସନ୍ତୋଷ କରାଇ ବେଦ ଆଗମ ପଥ ଭେଦି ରାଜା ଜାଣଇ ସର୍ବବିଧି ଏଣେ ଯେ ରାଜା ତମ ଘୋଷ ଉତ୍ସବ କଲା ନିଜ ଦେଶ ପୁତ୍ରର ଶୁଭ ଅର୍ଥେ ରାଜା ପିତୃଦେବତା କଲା ପୂଜା ମଙ୍ଗଳ ସୂତ୍ର ବାନ୍ଧି ହସ୍ତେ ବସିଲା ଶିଶୁପାଳ ରଥେ ମତ କୁଞ୍ଜର ଅଶ୍ୱରଥୀ ପଦାତି ତୁଲେ ନରପତି
ଘେନାଇ ଚତୁରଙ୍ଗ ବଳ ବଜାଇ ବାଦ୍ୟ ସୁମଙ୍ଗଳ କୁଣ୍ଡି ନଗରେ ବେଗେ ଗଲା ହରସେ ଦମ ଘୋଷ ବଳା ଭୀଷ୍ମକ ଆସି କିଛି ଦୂର ପ୍ରବେଶ କରାଇଲା ପୁର ଉତ୍ତମ ଗୃହେ ବାସ ଦେଇ ପୂଜିଲା ଆସନେ ବସାଇ ଶିଶୁପାଳର ପକ୍ଷ ହୋଇ ରାଜାଏ ମିଳିଛନ୍ତି ଯାଇ ଶାଲମ ଗଧନର ନାଥ ବିକଟ ଦନ୍ତ ବିଦୁରଥ ପଣ୍ଡ୍ରକ ଆଦି ଯେତେ ଥିଲେ ସହସ୍ର ସଂଖ୍ୟାରେ ମିଳିଲେ ସ୍ୱଭାବେ କୃଷ୍ଣର ବୈରୀ ଶିଶୁପାଳର ହିତକାରୀ ବୋଲନ୍ତି ରାମକୃଷ୍ଣ ଆସି ଗୁପତେ ସଭା ମଧ୍ୟେ ବସି ନପୁଣ କନ୍ୟା ଘେନି ଯାନ୍ତି ଏମନ୍ତ ଭାଳି କଲେ ଭ୍ରାନ୍ତି ମିଳିଲେ ଦଣ୍ଡ ସଜ କରି ଯୁଦ୍ଧେ ମାରିବା ରାମ ହରି ଶିଶୁପାଳକୁ କନ୍ୟା ଦେଇ ଧରଣୀ ମଧ୍ୟେ ଯଶ ଥୋଇ ଏମନ୍ତ ଭାଳି ଦୃଢ଼ କଲେ ବିଦର୍ଭ ଦେଶରେ ମିଳିଲେ ଯେ ଯାହା ଅଙ୍ଗ ବଳ ଘେନି ଶବଦେ କମ୍ପଇ ମେଦିନୀ ଏକଥା ଶୁଣି ବଳରାମ ବିପକ୍ଷ ନୃପତି ଆଗମ କୃଷ୍ଣ ଯେ ଗଲେ ଏକାରଥେ ନପୁଣ ଗୋଳ ହୁଏ ପଥେ ଏମନ୍ତ ମନେ ଶଙ୍କା କରି ସଜ ହୋଇଲେ ହଳଧାରୀ ଅନେକ ବଳ ଘେନି ପାଶେ ଧାଇଁଲେ ଭାତୃସ୍ନେହ ବସେ ଏମନ୍ତେ ଶୁଣ ନୃପମଣି ଚିତ୍ତରେ ଭାଳଇ ରୁକ୍ମିଣୀ କୃଷ୍ଣ ଆଗମେ ଆଶା କରି ଜୀବନ ନ ପାରଇ ଧରି ନ ଦେଖି ବିପ୍ର ଆଗମନ କାତରେ କମ୍ପଇ ଜୀବନ କାନ୍ଦଇ ଦଇବ ସୁମରି ଧରଣୀ ଗତେ ଶିର ତାଡ଼ି ରାତ୍ର ପାହିଲେ ବିଭା ମୋର କିମ୍ପା ନଇଲେ ଦାମୋଦର ବ୍ରାହ୍ମଣ ନଇଲା ମୋହର କେମନ୍ତେ ଧରିବି ଶରୀର ସେ ହରି କୃପା ପୟୋନିଧି ମୁଁ ଅବା ପାପୀ ଅପରାଧୀ ନିନ୍ଦିତ କର୍ମ ଦେଖି ମୋର କୋପବା କଲେ ଚକ୍ରଧର ବିବାହ ଅର୍ଥେ ମୋ ନଇଲେ ଦଇବ ମୋତେ ମାୟା କଲେ ଈଶ୍ୱର ସେବା ମୋର ନାହିଁ କୃଷ୍ଣ ଦେଖିବି ଅବା କାହିଁ ମୋତେ ବା ବିମୁଖ ଭବାନୀ ଅନେକ ଅପରାଧ ଘେନି ଏମନ୍ତେ କୃଷ୍ଣ ଆଗମନେ ନିଶ୍ଚଳ ଧ୍ୟାନ କଲା ମନେ ଅଶ୍ରୁପୂରିତ ବେନି ଡୋଳେ ନିରାଶେ ରହିଲା ନିଶ୍ଚଳେ କୃଷ୍ଣ ଆଗମେ ମନ ଦେଲା ଏମନ୍ତେ ଶୁଭ ପ୍ରକାଶିଲା ସ୍ଫୁରଇ ବାମ ନେତ୍ର କର ଜାନୁ କମ୍ପଇ ଥର ହର କୃଷ୍ଣ ଯେ ଯାଉଥିଲେ ପଥେ ବ୍ରାହ୍ମଣ ଘେନି ଏକାରଥେ ବୋଇଲେ ବିପ୍ରମୁଖ ଚାହିଁ କହ ରୁକ୍ମିଣୀ ଆଗେ ଯାଇ ଅଇଲେ ବୋଲି ବେଗେ କହ ନୋହିଲେ ଛାଡ଼ି ବଟି ଦେହ ଶୁଣି ଗୋବିନ୍ଦ ବାଣୀ କର୍ଣ୍ଣେ ବ୍ରାହ୍ମଣ ଗଲା ଦୋଷ ମନେ ରାଜାର ଭୁବନେ ପଶିଲା ରୁକ୍ମିଣୀ ନିକଟେ ମିଳିଲା ନୟନେ ଦେଖି ବିପ୍ରବର ଚଞ୍ଚଳ ମନ କଲା ସ୍ଥିର ବ୍ରାହ୍ମଣ ହରଷ ବଦନ ରୁକ୍ମିଣୀ ଦେଖି ତୋଷ ମନ ଶୁଭ ଲକ୍ଷଣ ଦେଖି ତାର ଚରଣେ କଲା ନମସ୍କାର ବେନି ଚରଣେ କର ଦେଇ ପୁଛିଲା ବିପ୍ରମୁଖ ଚାହିଁ ବ୍ରାହ୍ମଣ କହେ ଶୁଭବାଣୀ ବିଜୟ କଲେ ଚକ୍ରପାଣି ସତ୍ୟ ବଚନ ମୋତେ କହି କୃଷ୍ଣ ଇଲେ ତୋର ପାଇଁ ଲଭିବୁ କମଳାର ବର
ଧନ୍ୟ ଗୋ ଜନନୀ ତୋହର। କୃଷ୍ଣ ଆଗମ କଥା ଶୁଣି ଆନନ୍ଦ ସାଗରେ ରୁକ୍ମିଣୀ ବୁଢ଼ୀ ହୋଇଲା ଛନ ଛନ। ନିକଟେ ନ ଦେଖିଲା ଜନ ଅନ୍ୟ ପ୍ରିୟକୁ ନ ଗଣଇ ବ୍ରାହ୍ମଣ ଚରଣେ ପୂଜଇ। ଏମନ୍ତେ ଶୁଣ ନର ନାଥ କୃଷ୍ଣ ଇଲେ ଏକାରଥ। ଦୂତେ ଯେ ଜଗିଥିଲେ ପଥେ କୃଷ୍ଣ ଦେଖିଲେ ଦିବ୍ୟ ରଥେ। ରାମର ସଙ୍ଗେ ଯଦୁ ବଳ ଶୁଣିଲେ ମୁଖରା ବଗୋଳ। ବେଗେ ଭୀଷ୍ମକ ଆଗେ ଯାଇ କହନ୍ତି ଶିରେ କର ଦେଇ। ଶୁଣ ଭୀଷ୍ମକ ମହିପାଳ ଶୁଣିଲୁ ମୁଖରା ବଗୋଳ। ରାମ ଗୋବିନ୍ଦ ସୈନ୍ୟ ଘେନି ରାଜ୍ୟେ ପଶିଲେ ଏହି କ୍ଷଣି। ଅନେକ ବଳ ତାର ସଙ୍ଗେ ବିବାହ ଦେଖିବାର ରଙ୍ଗେ। ସଙ୍ଗେ ଅଇଲେ ବେନି ଭାଇ କହିଲୁ ଆମ୍ଭ ଦୋଷ ନାହିଁ। ଶୁଣି ସମ୍ଭ୍ରମେ ମହିଧର ଘେନାଇ ନାନା ଉପହାର। ସୁବର୍ଣ୍ଣ ପାତ୍ରେ ମଧୁରସ ନୀଳ ଦୁକୁଳ ପୀତବାସ। ବିବିଧ ଉପହାର ଘେନି ଭାବେ ପୂଜିଲେ ଭାଇ ବେନି। ଉତ୍ତମ ପୁରେ ଦେଲା ସ୍ଥାନ ପୂଜିଲା ଯେ ବିଧି ବିଧାନ। ରାଜାଏ ଆସିଛନ୍ତି ଯେତେ ପୂଜିଲା ଯଥା ବିଧି ମତେ। କୃଷ୍ଣ ଆଗମ କଥା ଶୁଣି ବିଦର୍ଭ ପୁରେ ଯେତେ ପ୍ରାଣୀ। ସକଳେ ନିଜ ଘର ଛାଡ଼ି ଧାଇଁଲେ ରାଜପଥ ମାଡ଼ି। କୃଷ୍ଣଙ୍କୁ ଦେଖିବେନି ନେତ୍ରେ ଅଞ୍ଜଳି କରି ନେତ୍ର ପାତ୍ରେ। ଗୋବିନ୍ଦ ମୁଖ ପଦ୍ମରସ ପିବନ୍ତେ ନହେ ମନ ତୋଷ। ଆନନ୍ଦେ ବୋଲନ୍ତି ଯୁବତୀ ରୁକ୍ମିଣୀ ଶତ୍ରୁ ଶହେ ପତି। କନ୍ୟା ସହିତେ ଏହି ବର ତୁଲ୍ୟ ହିଁ ନାହିଁ ତିନି ପୁର। ଆମ୍ଭର ପୁଣ୍ୟ ବଳ ଯେତେ ତେଣେ ଈଶ୍ୱର ତୋଷ ଚିତେ। ପ୍ରସନ୍ନ ହେଉ ଶୂଳଧର ରୁକ୍ମିଣୀ ଲଭୁ ଏହି ବର। ଏମନ୍ତ ବୋଲୁ ବୋଲୁ ଜନ ଶୁଭିଲା ନାନା ବାଦ୍ୟମାନ। ରୁକ୍ମିଣୀ ସଙ୍ଗେ ବିପ୍ର ନାରୀ ଘେନି ଅନେକ ପରିବାରୀ। ଆବରି ଚତୁରଙ୍ଗ ବଳ ଶୂନ୍ୟ ଦେଖନ୍ତି ଦିଗପାଳ। ବୀରେ ଆବରି ଚଉପାଶେ ଜଗନ୍ତି ରିପୁ ବଳ ତ୍ରାସେ। ବେନି ଚରଣେ ଚାଲେ ପଥେ ଅମ୍ବିକା ପୂଜା ବିଧି ଅର୍ଥେ। କୃଷ୍ଣ ଚରଣେ ମନ ଦେଇ ଚାଲଇ ଚଉଦିଗ ଚାହିଁ। ମାତାଙ୍କ ସଙ୍ଗେ ଚାଲେ ପଥେ କଥା ନ କହି ମୌନ ମତେ। ରାଜପୁରୁଷେ ଆଗ ସରି ଚାଲନ୍ତି ନାନା ଶସ୍ତ୍ର ଧରି। ମୃଦଙ୍ଗ ଶଙ୍ଖ ନାଦ ଭେରି ଶୁଭଇ ଦଶ ଦିଗ ପୁରୀ। ଶତ ସହସ୍ର ପରିବାରୀ ଅଛନ୍ତି ଆଗେ ବାର ନାରୀ। ବ୍ରାହ୍ମଣ ନାରୀ କନ୍ୟା ସଙ୍ଗେ ପୁଷ୍ପ ଚନ୍ଦନ ରତ୍ନ ଅଙ୍ଗେ। ସୁତମା ଘଦ ସ୍ତ୍ରୀ ସଙ୍ଗେ ବାଦ୍ୟ ସୁନାଦ ଗୀତ ରଙ୍ଗେ। କନ୍ୟା ବରି ଯୁଥ ଯୁଥ ସୁନ୍ଦର ଦିଶେ ରାଜପଥ। ଦେବୀ ଭବନେ ଯାଇ ମିଳି କାମିନୀ ଦିଅନ୍ତି ହୁଳହୁଳି। କର ଚରଣ ମୁଖ ଧୋଇ ରୁକ୍ମିଣୀ କରେ ପୁଷ୍ପ ଦେଇ। ଦେବୀ ଅଗ୍ରତେ ନେଇ କରି ପାଶେ ବସିଲେ ବିପ୍ର ନାରୀ। ବୟସେ ଅଧିକ ଅଟନ୍ତି ସକଳ ବିଧି ସେ ଜାଣନ୍ତି। କନ୍ୟାର ସ୍ୱାମୀ ହିତ ଅର୍ଥେ ପୂଜା କରନ୍ତି ନାନା ମତେ। ବୋଇଲେ ନମସ୍କାର କର ଯେମନ୍ତେ ଇଚ୍ଛା ମାଗ ବର। ଆପଣା ସ୍ୱାମୀ ସୁଖ ଅର୍ଥେ ବର ତୁ ମାଗ ଶୁଦ୍ଧ ଚିତେ।
ଶୁଣି ରୁକ୍ମିଣୀ କର ଯୋଡ଼ି କହେ ଅମ୍ବିକା ପାଦେ ପଡ଼ି ନମଇ ଭବାନୀର ପାଦ ସକଳ ସୁଖ ବରପ୍ରଦ ପୁତ୍ର ଦୁହିତା ସୁଖ ଘେନି ଈଶ୍ୱରୀ ହେଉ ବରଦାନୀ ଭୂମାତ ତୋହର ପ୍ରସାଦେ ବର ମାଗଇ ଅପ୍ରମାଦେ କୃଷ୍ଣ ମୋହର ବର ହେଉ ତା ପାଦ ସେବି ଦିନ ଯାଉ ପବିତ୍ର ଜଳ ଗନ୍ଧାକ୍ଷତ ବସ୍ତ୍ରଭୂଷଣ ନାନା ମତ ଅନେକ ଉପହାର ଦେଇ ଧୂପ ପ୍ରଦୀପ ତଳେ ଥୋଇ ବ୍ରାହ୍ମଣ ନାରୀ ସୁଲକ୍ଷଣୀ ଦେବୀ ପ୍ରସାଦ ଦେଲେ ଆଣି ପ୍ରସାଦ ଘେନି କନ୍ୟା ହସ୍ତେ ନାରୀଙ୍କି ଦେଲା ନାନା ମତେ ଶେଷେ ଘେନିଲା ନିଜ ଶିରେ ନମିଲା ସ୍ତ୍ରୀଙ୍କ ପୟରେ ମୌନ ବ୍ରତ କଲା ଦୂର ମନ୍ଦିରୁ ହୋଇଲା ବାହାର ସଖିଏ ବାମ ପାଶେ ଥିଲା ତାହାର କନ୍ଧେ ହସ୍ତ ଦେଲା ରତ୍ନ ମୁଦ୍ରିକା ବିରାଜଇ ଚଞ୍ଚଳେ ଚଉଦିଗ ଚାହିଁ ଅଂଶେ କମଳା ଅବତାର ରୂପେ କି ଦେବା ପଟାନ୍ତର ବିବାହ ଯାତ୍ରା ସ୍ଥଳେ ଆସି ଅନେକ ରାଜା ଥିଲେ ବସି ଚାହିଁଲେ ରୁକ୍ମିଣୀ ବଦନ ଦେଖି ହୋଇଲେ ହତ ଜ୍ଞାନ କିଏ ସ୍ୱରୂପେ ଦେବ ମାୟା ବୀର ମୋହିନୀ ରୂପ ଏହା ଦୈବ ଭିଆଇଲା ବାମା ଜଗନ୍ମୋହିନୀ ମୁନି ଭ୍ରମା ରତ୍ନ କୁଣ୍ଡଳ କର୍ଣ୍ଣେ ଶୋହେ ତିନି ଭୁବନ ରୂପେ ମୋହେ ରୁକ୍ମିଣୀ ରୂପ ଦେଖି ବୀରେ ଜ୍ଞାନ ହାରିଲେ କାମ ଜ୍ୱରେ ଗଜ ତୁରଙ୍ଗ ରଥେ ଥାଇ ରୁକ୍ମିଣୀ ରୂପ କୁଅ ନାଇଁ ହସ୍ତୁ ପଡ଼ିଲେ ଶସ୍ତ୍ର ଝଡ଼ି ଅଜ୍ଞାନ ହୋଇ ତଳେ ପଡ଼ି ନବଯୁବତୀ ମଧ୍ୟେ ବାମା ଚିତ୍ର କି କଲା ବିଶ୍ୱକର୍ମା କଟି ମେଖଳା କଣ୍ଠମାଳ ନାନା ରତନେ କି ଉଜ୍ଜ୍ୱଳ ହୃଦୟ ଫୁଟିବେ ନିସ୍ତନ କୁନ୍ତଳେ ଶଙ୍କିତ ନୟନ ଅଳପ ହାସ ମୁଖ ରଙ୍ଗ ଓଷ୍ଠ ପାଚିଲା ଫଳ ବିମ୍ବ କୁନ୍ଦ କଳିକା ଦନ୍ତପତି ଜେହ୍ନେ ସିନ୍ଦୁରେ ଗଜମତି ରାଜହଂସର ପ୍ରାୟେ ଧୀରେ ଚାଲଇ ନୂପୁର ପୟରେ ଏମନ୍ତେ ଦେବୀ ଯାତ୍ରା ଛଳେ ଚାଲଇ ଯୁବତୀଙ୍କ ମେଳେ ଆପଣା ଦେହର ଯେ କାନ୍ତି ସମର୍ପି ଲୋଡ଼ଇ ଶ୍ରୀପତି ଗଗନେ ଟେକିଣ ବଦନ ଚିନ୍ତଇ କମଳ ଲୋଚନ କେତେ ହେଁ ଦୂର ପୁଣି ଯାଇ ବିକଳେ ଦଶ ଦିଗେ ଚାହିଁ ରାଜାଙ୍କୁ ଚାହାନ୍ତେ ସଧୀରେ ଶୂନ୍ୟ ଦେଖିଲା ଚକ୍ରଧରେ ନୟନେ ଅନଳକୁ ଚାହିଁ ପତଙ୍ଗ ଜହ୍ନେ ପଡ଼େ ଧାଇଁ ଗଗନେ ଦେଖି କୃଷ୍ଣ ରଥ ବେଗେ ତୋଳିଲା ବେନି ହସ୍ତ ରଥେ ଉଠିଲା ପ୍ରାୟ ମଣି କର ଧଇଲେ ଚକ୍ରପାଣି ଆକର୍ଷି ବସାଇଲେ କୋଳେ ଶୂନ୍ୟ ଦେଖନ୍ତି ଦିଗ ପାଳେ ସକଳ ଦୃଷ୍ଟି କୃଷ୍ଣ ରଥେ ଦେବୀ ରୁକ୍ମିଣୀ କୃଷ୍ଣ ସାଥେ ଗରୁଡ଼ ଧ୍ୱଜ ରଥେ ଆଣି କୋଳେ ବସାଇ କମଳିନୀ କ୍ଷତ୍ରିୟ ବଳ ତୁଚ୍ଛ କରି ସାରଙ୍ଗ ଧନୁ করে ଧରି ବିଜୟ କଲେ ଦାମୋଦର ସଙ୍ଗେ ସାତ୍ୟକୀ ହଳଧର ଯାଦବ ବଳ ଅପ୍ରମିତ ଗହଳେ ନଦୀ ସଇ ପଥ ଶୃଗାଳ ମଧୁମାଂସ ଭାଗ ବଳେ ହରଇ ଜେହ୍ନେ ସିଂହ ଦେଖି ଚକିତ ସର୍ବଜନ ଥିଲେ ଯେ ଅନେକ ରାଜନ ଏକ ଆରେକ ମୁଖ ଚାହିଁ
ବଦନୁ ବାକ୍ୟ ନ ସ୍ଫୁରଇ ଶୁଭିଲା ନେଲା ନେଲା ବାଣୀ ଚହଳେ କମ୍ପଇ ଧରଣୀ ଘଡ଼ିକେ ଜାଣିଲେ ସକଳେ ଗୋବିନ୍ଦ କନ୍ୟା ନେଲେ ବଳେ କୃଷ୍ଣର ରିପୁ ରାଜା ଯେତେ ବିବିଧ ଶସ୍ତ୍ର ଧରି ହସ୍ତେ ଶିଶୁପାଳକୁ ସଭା ତଳେ ପ୍ରତିଜ୍ଞା କରୁଛନ୍ତି ବଳେ ଆମ୍ଭେ ଆଣିବୁ ତୋର ନାରୀ ସଂଗ୍ରାମେ ରାମ କୃଷ୍ଣ ମାରି ଏବେ ହୋଇଲା ଯଶ ନାଶ ସମ୍ଭ୍ରମେ ଛାଡ଼ନ୍ତି ନିଶ୍ୱାସ ବୋଲନ୍ତି ଅଧର କାମୋଡ଼ି ଆପଣା କରେ ମୁଣ୍ଡ କୋଡ଼ି ଆମ୍ଭର ଧନୁଧିକ ହେଉ ଗୃଧ୍ର ଶୃଗାଳ ମାଂସ ଖାଉ ଗୋପାଳେ ନେଲେ ବଳ କରି ଆମ୍ଭର ମଧ୍ୟ କନ୍ୟା ହରି ସିଂହର ଭାଗ ମୃଗ ନେଲା ଏମନ୍ତ ଶବଦ ଶୁଭିଲା ବୋଲଇ ଦାସ ଜଗନ୍ନାଥ ସଜ ହୋଇଲେ ରାଜଯୂଥ ରୁକ୍ମିଣୀ ହରଣ ଏ ବାଣୀ ଶୁଣି ସଂସାରୁ ତର ପ୍ରାଣୀ।